ବହୁତ ଦିନର କଥା। ସୁବର୍ଣ୍ଣପୁର ଗାଁରେ ଏକ ବଟିଆ ନାମକ ବ୍ୟକ୍ତି ରହୁଥିଲା। ତାର ବାପା ଏବଂ ମା କେହି ନଥିଲେ। ସେ ଗାଁ ଜମିଦାରଙ୍କ ପାଖରେ କାମ କରୁଥିଲା। ଗାଁ ଜମିଦାର ପାଖରେ ଦିନରେ କାମ କରୁଥିଲା। ଠିକ୍ ସନ୍ଧ୍ୟା ସମୟରେ ଘରକୁ ଫେରି ଆସୁଥିଲା। ଆସିଲା ପରେ ରାତିରେ ଜମିଦାର ଦେଉଥିବା ଖାଇବା ଜିନିଷରେ କିଛି ରୋଟି ତିଆରି କରି ଖାଏ। ଏମିତି ଜୀବନ ତାର କଟିଯାଏ। ଦିନକର ଘଟଣା। ଡେଲି ରୋଟି ତିଆରି କରେ, କିନ୍ତୁ ଗୋଟେ ଗୋଟେ ରୋଟି ଚୋରି ହୋଇଥାଏ। ସେ ଜାଣିପାରିଲା ନାହିଁ ଏ କ'ଣ ହେଉଛି, ରୋଟି କିଏ ନେଉଛି। ଦିନେ ଦେଖିଲା ତା ରୋଟି ଏକ ବଡ଼ ମୂଷା ନେଇଯାଉଛି। ଏ ମୂଷା ଏ କ'ଣ କରୁଛୁ? ମୂଷା କହିଲା, କ'ଣ ହେଲା? ବଟିଆ କହିଲା, ବହୁତ କଷ୍ଟରେ ରୋଟି ତିଆରି କରୁଛି, ତାପରେ ତୁ ଚୋରି କରୁଛୁ। ଛୁଆ। ମୂଷା କହିଲା, ଆରେ ଭାଇ, ମୁଁ ମୋ ଭାଗ୍ୟରେ ଯାହା ଅଛି ତାହା ଖାଉଛି। ବଟିଆ କହିଲା, ମୂଷା ଭାଇ, ମୋର ବହୁତ ସମସ୍ୟା। ମୂଷା କହିଲା, ମୁଁ କ'ଣ କରିବି? ବାବାକୁ ପଚାର, ଉତ୍ତର ମିଳିଯିବ। ବଟିଆ କହିଲା, କିଏ ସେ ବାବା? ମୂଷା କହିଲା, ସେ ନଦୀ ସେ ପଟେ ଅଛି। ତାପରେ ଦିନ ଜମିଦାର ପାଖକୁ ଯାଇ ଛୁଟି ଆଣି ବାବାଙ୍କ ପାଖକୁ ଯାତ୍ରା ଆରମ୍ଭ କଲା। କିଛି ବାଟ ଗଲା ପରେ ସନ୍ଧ୍ୟା ହୋଇଗଲା। କ'ଣ କରିବ ସେ ଭାବିଲା। ଦେଖିଲା ଦୂରରେ ଗୋଟେ କୁଡ଼ିଆ ଅଛି। କୁଡ଼ିଆ ପାଖକୁ ଗଲା, ପଚାରିଲା, ମୁଁ ବିଶ୍ରାମ ନେବି। କୁଡ଼ିଆରେ ଥିବା ବୁଢ଼ୀମା ଓ ତାର ଝିଅ କହିଲା, ହଉ ବାବା, ରାତିରେ ତମେ ରୁହ। ସକାଳ ହେଲା। ବୁଢ଼ୀମାଟି ପଚାରିଲା, ପୁଅ, କେତେ ଦୂର ଯିବ? ମୁଁ ବାବାଙ୍କ ପାଖକୁ ଯାଉଛି। ତାହାହେଲେ ମୋର ଗୋଟେ ପ୍ରଶ୍ନ ପଚାରିବ। କ'ଣ ପ୍ରଶ୍ନ? ମୋ ଝିଅ 20 ବର୍ଷ ହେବା କଥା କହିପାରୁନି। ହଉ ଠିକ୍ ଅଛି, ମୁଁ ପଚାରିବି। ଏହା କହି ଯାତ୍ରା ଆରମ୍ଭ କଲା। କିଛି ବାଟ ଗଲା ପରେ ଦେଖିଲା ଗୋଟେ ବରଫ ପାହାଡ଼ ଅଛି। ପାହାଡ଼ ଉପରେ ଗୋଟେ ତାନ୍ତ୍ରିକ ବସିଛି। ପିଲାଟି ସେ ତାନ୍ତ୍ରିକକୁ କହିଲା, ଟିକେ ପାହାଡ଼ ପାରି କରିଦେବ କି? ତାନ୍ତ୍ରିକ କହିଲା, ତମେ ଯାଉଛ କୁଆଡ଼େ? ମୁଁ ବାବାଙ୍କ ପାଖକୁ ଯାଉଛି। ମୋର ବି ଗୋଟିଏ ସମସ୍ୟା ଅଛି। କହିଲା, କ'ଣ ସମସ୍ୟା? ପଚାରିବାକୁ। ତାହାହେଲେ ମୋର ଗୋଟିଏ ପ୍ରଶ୍ନ ପଚାରିବ। ମୁଁ 1000 ବର୍ଷ ହେବ ତପସ୍ୟା କଲିଣି, ହେଲେ ମୋତେ ସ୍ୱର୍ଗ ପ୍ରାପ୍ତ ହେଉନାହିଁ। ତାପରେ ତାନ୍ତ୍ରିକ ତା ଛଡ଼ିରେ ପାହାଡ଼ ପାରି କରିଦେଲା। ପୁଣି କିଛି ବାଟ ଗଲା ପରେ ଦେଖିଲା ବଡ଼ ନଦୀଟି କେମିତି ପାର ହେବ। ଦେଖିଲା ଗୋଟେ କଇଁଛ ଅଛି। କଇଁଛ ଭାଇ, ମୋତେ ଟିକେ ନଦୀ ପାର କରିଦେବ। ତୁମେ ଯାଉଛ କୁଆଡ଼େ? ମୁଁ ବାବାଙ୍କ ପାଖକୁ ଯାଉଛି। ମୋର ଗୋଟେ ସମସ୍ୟା ଅଛି। ସମସ୍ୟାର ସମାଧାନ ପାଇଁ। ତୋର କି ସମସ୍ୟା? ପଚାରିବୁ। ମୁଁ କଇଁଛରୁ କୁମ୍ଭୀର କେମିତି ହେବି? ହଉ। ନଦୀ ପାର ହେଲା। ବାବା ପାଖରେ ପହଞ୍ଚିଲା। ବାବାଙ୍କ ଦରବାର ଲାଗିଲା। ବାବା କହିଲା, ଆଜି ଯିଏ ବି ଆଜି ମୋତେ 3ଟି ପ୍ରଶ୍ନ ପଚାରି ପାରିବ। ବଟିଆ ଭାବିଲା, କ'ଣ କରିବି? ମୋ ପାଖରେ ତ 4ଟି ପ୍ରଶ୍ନ ଅଛି। କ'ଣ କରେ? ମୋ କଥା ପରେ ପଚାରିବି। ଏହି 3ଟି ପ୍ରଶ୍ନ ପଚାରିବି ଜରୁରୀ। ବାବାକୁ ପ୍ରଥମ ପ୍ରଶ୍ନ ପଚାରିଲା। ବୁଢ଼ୀ ଝିଅ 20 ବର୍ଷ ହେବ କଥା କହିପାରୁନି, କ'ଣ କରିବ? ବାବା ସାରଥୀଙ୍କୁ ଉତ୍ତର ଦେଲା, ଝିଅର ବାହାଘର କରିଦିଅ, କଥା କହିବ। ଦ୍ୱିତୀୟ ପ୍ରଶ୍ନ, ବାବା, ତାନ୍ତ୍ରିକ 1000 ବର୍ଷ ହେବ ସ୍ୱର୍ଗ ପ୍ରାପ୍ତି ହେଉନାହିଁ, କ'ଣ କେମିତି ହେବ? ବାବାଙ୍କ ଉତ୍ତର, ସେ ତାନ୍ତ୍ରିକକୁ କୁହ ସେ ଛଡ଼ି ଛାଡ଼ିଦେବ। ତୃତୀୟ ପ୍ରଶ୍ନ, କଇଁଛ କୁମ୍ଭୀର ହେବ। ବାବା ଉତ୍ତର, କଇଁଛ କୁହ ତୋ କବଜ କାଢ଼ିଦେ। ତାପରେ ବଟିକା ଆସିଲା। ପ୍ରଥମେ କଇଁଛକୁ ଭେଟିଲା। କହିଲା, ବାବା କହିଲେ ତମେ ତମ କବଜ କାଢ଼ିଦିଅ, ତମେ କୁମ୍ଭୀର ହେଇଯିବ। ଠିକ୍ ଅଛି। କଇଁଛ କବଜ ସାଢ଼ିଦେଲା। ତା ଭିତରୁ ବହୁତ ହୀରାମୋତି ମିଳିଲା। କଛୁଆ କହିଲା, ମୋର ନହେବ, ତମେ ନେଇ ଯାଅ। ଏହା ଶୁଣି ବଟିଆ ଖୁସି ହେଇଗଲା। କଛୁଆ ପାଖରୁ ଧନ ମିଳିଗଲା। ତାପରେ ତାନ୍ତ୍ରିକ ପାଖକୁ ଗଲା। ତାନ୍ତ୍ରିକ କହିଲା, ବାବା ନ କହିଲେ
ବାବା କହିଲେ ତମେ ଯାଦୁଛଡ଼ି ଧରିଛି ତାକୁ ଛାଡ଼ି ଦିଅ ତାନ୍ତ୍ରିକ ଯାଦୁଛଡ଼ି ଛାଡ଼ିଦେଲା। ତାନ୍ତ୍ରିକକୁ ସ୍ୱର୍ଗ ପ୍ରାପ୍ତି ହେଲା। ସେଠାରେ ଯାଦୁଛଡ଼ି ମିଳିଗଲା ବଟିକାକୁ। ତାପରେ ବୁଢ଼ୀ ପାଖକୁ ଗଲା ବଟିକା କହିଲା ବାବା କହିଲେ ତମେ ତମ ଝିଅକୁ ବିବାହ କରିଦିଅ ତମ ଝିଅ କଥା କହିବ। ଏକଥା ଶୁଣି ବୁଢ଼ୀ ଖୁସି ହେଇଗଲା କହିଲା ସତରେ। ବୁଢ଼ୀ ମନେ ମନେ ଭାବିଲା ଏ ପୁଅ ଠାରୁ ମତେ ଆଉ ଭଲ ପୁଅ ମିଳିବେ ନାହିଁ। ତାପରେ ବଟିଆ ସହିତ ବିବାହ କରିଦେଲା। ବଟିଆ ମନ ଖୁସିରେ ଆଗକୁ ବଢ଼ିଲା। ପ୍ରଥମେ ଧନ ମିଳିଲା, ଦ୍ୱିତୀୟରେ ଶକ୍ତି ମିଳିଲା, ତୃତୀୟରେ ସ୍ତ୍ରୀ ମିଳିଛି। ଜୀବନ ସୁଖରେ ଭରିଗଲା। ଏହି ଗପରୁ ନ ଶିକ୍ଷା ମିଳିଲା। ତମେ ଅନ୍ୟ ଭଲ ଚାହୁଁଥିଲେ, ଭଗବାନ ତୁମର ଭଲ କରିବେ। ଗପଟି ସରିଲା। ପୁଣି ଆଉ ଗୋଟେ ନୂଆ ଗପ ଶୁଣିବା ଅପେକ୍ଷା। ତାପରେ ବଟିଆ ଲୋକ ଆସିଲା। କଇଁଛକୁ କହିଲା ତମେ ତମ କବଜ କାଢ଼ିଦିଅ। ଠିକ୍ ଅଛି। କଇଁଛ କବଜ କାଢ଼ିଦେଲା। ତା ଭିତରେ ବହୁତ ହୀରା ମୋତି ମିଳିଲା। କଇଁଛ କହିଲା ମୋର କ'ଣ ହେବ, ନେଇ ଯାଅ। କଇଁଛ ପାଖକୁ ଧନ ମିଳିଗଲା। ତାପରେ ତାନ୍ତ୍ରିକ ପାଖକୁ ଗଲା। କହିଲା ବାବା କହିଲେ ତମେ ଛଡ଼ି ଛାଡ଼ିଦିଅ। ତାନ୍ତ୍ରିକ ଛଡ଼ି ଛାଡ଼ିଦେଲା। ସ୍ୱର୍ଗ ପ୍ରାପ୍ତି ହେଲା। ସେଠାରେ ଛଡ଼ି ମିଳିଲା, ମତଲବ ଶକ୍ତି ମିଳିଲା। ତାପରେ ବୁଢ଼ୀ ପାଖକୁ ଗଲା। କହିଲା ବାବା କହିଲେ ତମ ଝିଅକୁ ବାହାଘର କରିଦିଅ। ଏକଥା ଶୁଣି ବୁଢ଼ୀ ଖୁସି ହେଇଗଲା। କହିଲା ତମ ଠାରୁ ଆଉ କେହି ଭଲ ପୁଅ ମିଳିବେନି। ତମେ ମୋ ଝିଅକୁ ବାହା ହୁଅ। ପ୍ରଥମେ ଧନ ମିଳିଲା, ଦ୍ୱିତୀୟରେ ଶକ୍ତି ମିଳିଲା, ତୃତୀୟରେ ସ୍ତ୍ରୀ ମିଳିଲା। ଜୀବନ ସୁଖରେ ଭରିଗଲା। ତୁମେ ଅନ୍ୟ ଭଲ ଚାହୁଁଥିଲେ, ଭଗବାନ ତୁମର ଭଲ କରିବେ। ଗପଟି ସରିଲା। ପୁଣି ଆଉ ଗୋଟେ ନୂଆ ଗପ ଶୁଣିବା ଅପେକ୍ଷାରେ।